ଲାଗୁଛି ସେତେବେଳେ ହେଇଛି କଣ ଆକାଶରେ ଏକ ସନ୍ତେନ ପାଣି ଗୋବିନ୍ଦ ସତିନାର ପତ୍ର ପାଣି ଗୋବିନ୍ଦ ସତିନାର ପତ୍ର ପାଣି ଗୋବିନ୍ଦ ସତିନାର ପତ୍ର ପାଣି ଗୋବିନ୍ଦ ଯେତେବେଳେ ତାର ନାସାରେ ପାଣି ପ୍ରବେଶ କରିବାକୁ ଲାଗିଲା ସେତିକି ବେଳେ ପ୍ରଭୁଙ୍କୁ ଡାକିଥିଲା ଏ ସମୟରେ ପ୍ରଭୁ କଲେ କଣ କାଗଜ ଆରତ ଶୁଣି ହରି ଗୋବିନ୍ଦ प्रभुଙ୍କୁ ଡାକିଲେ ସମସ୍ତ ବିପଦ ଉଦ୍ଧାର ମିଳିଥାଏ ତେବେ ଆଜି ସେଇ ପ୍ରଭୁଙ୍କ ଦରବାରକୁ ଚାଲିଯିବା ପ୍ରଭୁଙ୍କୁ ପଦୁ କିଏ ଡାକିବା ଆମେ ପୁଣି ପ୍ରଭୁଙ୍କୁ ଡାକିବା ପଦୁଟିଏ ହଉ ଡାକିଲ ଦେଖିବା କେମିତି କଣ କେମିତି କୋଉ ଭାବରେ ଡାକୁଛ ଶ୍ରୀକୃଷ୍ଣ ନାମ ଗୋବିନ୍ଦ